ନମସ୍କାର। ମୋ ପାଇଁ ବଡ଼ ମୋ ଆଠଗଡ଼, ମୋ ଆଠଗଡ଼ ପରିବାରର ସମସ୍ତ ମା ମାଉସୀ ଗୁରୁଜନ ଯୁବକ ସାଥୀ ଭଉଣୀମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଅକୁଣ୍ଠ ସମର୍ଥନ ବିଗତ ଦିନମାନଙ୍କରେ ଏବଂ ଭଲ ପାଇବା ମୋତେ ଉତ୍ସାହିତ କରିଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆସନ୍ତାକାଲି ମୁଁ ଅଷ୍ଟମ ପାଳି ପାଇଁ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛି। ଏହି ଅବସରରେ ମୁଁ ଆଠଗଡ଼ର ସମସ୍ତ ଭାଇ ଭଉଣୀ ମା ମାଉସୀ ଗୁରୁଜନମାନଙ୍କୁ ପୁଣି ଥରେ ତାଙ୍କର ଭଲ ପାଇବା ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଆସନ୍ତାକାଲି ଯେଉଁ ଶୋଭାଯାତ୍ରା ହେବ ସେ ଶୋଭାଯାତ୍ରାରେ ଆପଣମାନଙ୍କୁ ଯୋଗଦାନ କରି ମୋତେ ଆଶୀର୍ବାଦ କରିବା ପାଇଁ ନିବେଦନ ରଖୁଛି। ନମସ୍କାର।